नमस्कार शुभ सकाळ ମୁଁ ରାଜେଶ୍ୱରୀ ପଣ୍ଡା ସୁନହଟ ବାଲେଶ୍ୱର। ଆଜିର ମୋ କବିତା ଶୀର୍ଷକ ବନ୍ଧୁ। ବନ୍ଧୁ ବନ୍ଧୁ ଯିଏ ନିଜର ଖୁସି ସମୟରେ ତୁମକୁ ଖୁବ୍ ନିଜର କରେ। ବନ୍ଧୁ ଯିଏ ନିଜର ଖୁସି ସମୟରେ ତୁମକୁ ଖୁବ୍ ନିଜର କରେ। ଆଉ ତୁମ ଜୀବନରେ ଦୁଃଖ ଆସିଲେ କେବଳ ତୁମର ହୋଇଯାଏ। ଆଉ ତୁମ ଜୀବନରେ ଦୁଃଖ ଆସିଲେ କେବଳ ତୁମର ହୋଇଯାଏ। ତୁମ ସୁଖ ଦୁଃଖ ସବୁ ଜାଣିପାରେ। ଦୁଃଖ ପ୍ରକାଶ କରିବା ଆଗରୁ ତୁମର ସାମାନ୍ୟ କଣ୍ଠସ୍ୱରରୁ ହିଁ ସେ ତ ସବୁ କିଛି ବୁଝିଯାଏ। ବନ୍ଧୁ ସିଏ ବର୍ଷା ଭିଜା ଆଖିରେ ବି ତୁମ ଲୁହକୁ ଦେଖିପାରେ। ବନ୍ଧୁ ସିଏ ବର୍ଷା ଭିଜା ଆଖିରେ ବି ତୁମର ଲୁହକୁ ଦେଖିପାରେ। ଆଉ ତୁମ ହସ ପଛେ ଲୁଚିଥିବା ଅଧିକା କଷ୍ଟକୁ ଜାଣିନିଏ। ଆଉ ତୁମ ହସ ପଛେ ଲୁଚିଥିବା ଅଧିକା କଷ୍ଟକୁ ଜାଣିନିଏ। ବନ୍ଧୁ ଯିଏ ତୁମ ସାମାନ୍ୟ ନିନ୍ଦାକୁ ନ ସହି ପ୍ରତିରୋଧ କରେ। ଆଉ ତୁମର ପ୍ରଶଂସା ଶୁଣିନେଲେ ବହୁ ଆନନ୍ଦିତ ହୋଇଯାଏ। ବନ୍ଧୁ ତୁମ ଜୀବନର ଶୂନ୍ୟତାରେ ଖୁସିର ଫଗୁଣ ଭରିପାରେ। ବନ୍ଧୁ ତୁମ ଜୀବନର ଶୂନ୍ୟତାରେ ଖୁସିର ଫଗୁଣ ଭରିପାରେ। ଆଉ ସେ ପ୍ରଭାତରୁ ପ୍ରଦୋଷ ଯାଏ ତୁମକୁ ଆଶ୍ୱାସନା ଦିଏ। ବନ୍ଧୁ ସିଏ ଯିଏ ଉତ୍ସାହିତ କରେ ଜୀବନର ପ୍ରତିଟି ମୁହୂର୍ତ୍ତରେ। ବନ୍ଧୁ ସିଏ ଯିଏ ଉତ୍ସାହିତ କରେ ଜୀବନର ପ୍ରତିଟି ମୁହୂର୍ତ୍ତରେ। ଆଉ ସବୁ ଦୁଃଖରୁ ପାରି ହେବାକୁ ଅସରନ୍ତି ଶକ୍ତି ଆଣିଦିଏ। ବନ୍ଧୁ ଯେ ଆମ ପାଇଁ ଈଶ୍ୱର ଦତ୍ତ ମୂଲ୍ୟବାନ ଉପହାରଟିଏ। ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଢ଼ା ପବିତ୍ର ସମ୍ପର୍କର ସେତୁଟିଏ। ବନ୍ଧୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।